ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ସିରିଏଲ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳରେ ଅଛି କିଛି ମଜାଦାର ସିନ୍। ଆଶା କରୁଛି ଆଜିର ଏହି ପ୍ରୋମୋଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଜି ଆୟୁଷଙ୍କର ବାର୍ଥଡେ ଥିବ, କିନ୍ତୁ ବର୍ଥଡେ ପାଇଁ ଯେଉଁ କେକ୍ ବନେଇଥିବ ସେଇ କେକ୍ଟି ନଷ୍ଟ ହୋଇଯାଇଥିବ। ବର୍ଥଡେରେ ସମସ୍ତେ ଅପେକ୍ଷା କରିଥିବେ କେକ୍ କାଟିବା ପାଇଁ। ଲିପିକା କହିବ, କିନ୍ତୁ କେକ୍ ତ ତମର ବର୍ଥଡେର ପୁରା ନଷ୍ଟ ହୋଇସାରିଛି, ଆଉ ମୁଁ ଘରେ ଗୋଟିଏ ପୋଡ଼ପିଠା ବନେଇଥିଲି ମିଠା ପାଇଁ। ଏବେ ଆମେ ସେଇ ପୋଡ଼ପିଠାଟିକୁ କାଟି ସେଲିବ୍ରେସନ୍ କରିବା। ଏମିତିରେ ବି ସେଲିବ୍ରେସନ୍ ଇମ୍ପୋର୍ଟାଣ୍ଟ ଥାଏ। ତାପରେ ଆୟୁଷ ମଧ୍ୟ ଘର ପରିବାର ସାମ୍ନାରେ ସେଇ ପୋଡ଼ପିଠାକୁ କେକ୍ ଭାବେ କାଟିବେ ଆଉ ପ୍ରଥମ ବାଇଟ୍ ଦେବେ ଲିପିକାକୁ। ଦେବା ଆଗରୁ ଲିପିକାଙ୍କର ଶାଶୁ ଆଗକୁ ଆସିଯିବେ ଆଉ ଲିପିକାକୁ ଠେଲି ଦେବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ପ୍ରୋମୋ ଦେଖି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଦେଖନ୍ତୁ କ'ଣ ନୂଆ ଟୁଇଷ୍ଟ ଆସିବ। ଆଜି ରାତି 8ଟାରେ ଆପଣଙ୍କର ପ୍ରିୟ ସିରିଏଲ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ।